ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛୁ ମୋର ଅନେକ ନୂଆ ବ୍ଲଗ୍କୁ। ଆପଣମାନେ ତ ସର୍ଟ ଭିଡ଼ିଓ ଦେଖିଥିବେ ସୋନୁର ଜନ୍ମଦିନ। ତ ସୋନୁର ଜନ୍ମଦିନ ପାଇଁ ଦେଖୁନାହାନ୍ତି, ସେ କି ସୁନ୍ଦର ଭାବରେ ସଜବାଜ ହେଇ ପୁରା ପରି ଡ୍ରେସ୍ ପିନ୍ଧି କେତେ ଷ୍ଟାଇଲ୍ ମାରି ଦେଖୁନାହାନ୍ତି। କାରଣ ଛୁଆମାନଙ୍କର ଜନ୍ମଦିନ ମାନେ ତାଙ୍କ ଖୁସି କହିଲେ ନ ସରେ। କେମିତି ସାଙ୍ଗସାଥିମାନଙ୍କୁ ଡକା ହେବ, କ'ଣ କ'ଣ ସବୁ ଭୋଜି ଆଇଟମ୍ ହେବ, କ'ଣ ରୋଷେଇ ହେବ, କେତେ ସାରା ଗିଫ୍ଟ ମିଳିବ, ଏମିତି। ହଉ ଛାଡ଼ନ୍ତୁ, ଚାଲନ୍ତୁ ମୁଁ ଆପଣମାନଙ୍କୁ କହୁଛି ସୋନୁର ସକାଳର କ'ଣ ଲୁକ୍ ଥିଲା ଆଉ ସକାଳେ ତା ପାଇଁ କ'ଣ ସବୁ ଖାଇବା ପାଇଁ ବନା ହେଇଥିଲା। ତ ସକାଳୁ ସେ ଗାଧେଇ ପାଧେଇକି ଆସି ତାକୁ ସଜବାଜ କରିଦେଲି, ନୂଆ ଡ୍ରେସ୍ ପିନ୍ଧେଇ ଗୋଟେ କ୍ଲିପ୍ ନେଇ। ଦେଖୁନାହାନ୍ତି ସେ କି ଫୁଲେଇ ହେଉଛି। ତାକୁ ସଜବାଜ କରିଦେଲି, ଟିକେ ପାଉଡ଼ର ଲଗେଇଦେଲି। ତାକୁ ପାଉଡ଼ର ଲଗେଇ କେମିତି ମୁହଁ କରି ଦେଖୁନାହାନ୍ତି, ଯେମିତି ଛୋଟ ପିଲାମାନେ ତାଙ୍କୁ ତ ମଜା। ଆଉ ତାପରେ ତାକୁ ଟିକେ ଭଲକି ପୋଛାପୋଛି କରିଦେଲି। ବେଶୀ ପାଉଡ଼ର ହେଇଯାଇଥିଲା, ଟିକେ ପାଉଁଶ ପାଉଁଶ ଦେଖାଉଥିଲା ମୁହଁ। ତାପରେ ତାକୁ ଗୋଟେ ଟିକିଲିଟେ ଲଗେଇଦେଲି। ଟିକିଲିଟେ, ଝିଅମାନେ ଗୋଟେ ଟିକିଲି ଲଗେଇଦେଲା ପରେ ତାଙ୍କ ମୁହଁ ଗୋଟେ ଅଲଗା ପ୍ରକାର ଦେଖାଯାଏ, ଭଲ ବି ଦେଖାଯାଏ, ସୁନ୍ଦର ହେଲା। ସେମିତିରେ ମୋ ସୁନ୍ଦର ସୁନ୍ଦରୀଟା। ଆଉ ତାପରେ ତାକୁ ସଜବାଜ କରିଦେଲି। ସେଠି ଷ୍ଟାଇଲ୍ ମାନେ ଦେଖୁନାହାନ୍ତି, କେମିତି ନୂଆ ଡ୍ରେସ୍ ପିନ୍ଧି ପୁଣି ଗୋଟେ ଭ୍ୟାନିଟି ପକେଇଛି। ତା ଜେଜେଠୁ 70 ଟଙ୍କା ମାଗି ଆଣିଛି। ତ ମୋତେ କହୁଛି, ମୁଁ ଭ୍ୟାନିଟିରେ ପଇସା ନେଇକି ଯାଉଛି, ଆମେ ମନ୍ଦିର ଗଲେ ଆମେ ଖର୍ଚ୍ଚ କରିବା। ତାପରେ ସଜବାଜ ହେଇକି ସେ ବାହାରିଗଲା ଠାକୁର ଘରକୁ। ସେତେବେଳକୁ ମୁଁ ପୂଜା ସାରି ଦେଇଥିଲି। ଠାକୁର ଘର ଯାଇକି ମୁଣ୍ଡିଆ ମାରିଲା। ଯେହେତୁ ତାକୁ ମୁଣ୍ଡିଆ ମାରିବା କହିବାକୁ ପଡ଼ିବ, ଏଇ ତୁ ମୁଣ୍ଡିଆ ମାରେ, ଆଣ୍ଠୁ ପକେଇ ମୁଣ୍ଡିଆ ମାର, ନହେଲେ ସିଏ ଏମିତି ହାତ ଯୋଡ଼ିକି ଠାକୁରରୁ ପଳେଇ ଆସିବ। କାରଣ ମୁଣ୍ଡିଆ ମାରିବାକୁ ଛୁଆମାନଙ୍କୁ ବି କଷ୍ଟ ହେଲା। ତାକୁ ଏମିତି କହିଲେ, ମୁଁ ନି ପକେଇ ମୁଣ୍ଡିଆ ମାର, ତାପରେ ଠାକୁରଙ୍କୁ କ'ଣ କ'ଣ କହିବୁ, ଭଲ ବୁଦ୍ଧି ଦିଅ, ପାଠ ଦିଅ। ତାକୁ ମୁଣ୍ଡିଆ ମାରିକି ତାପରେ ସିଏ, ମୁଁ, ତା ବାବା ବାହାରି ଗଲୁ ମନ୍ଦିର। ମୁଁ ମନ୍ଦିର ଯିବା ପାଇଁ ସବୁ ଭୋଗ ଦୀପ ମାନେ ମିଶିକି ସବୁ ସଜାଡ଼ି ଦେଇଥିଲି। ତାପରେ ଆମେ ବାହାରି ଗଲୁ। ତା ବାବା ସିଏ ଦେଖୁନାହାନ୍ତି, ତା ବାବା ଗାଡ଼ି ଷ୍ଟାର୍ଟ କଲୁ, ଇଏ ବସି ପଡ଼ୁଛି ଭ୍ୟାନିଟି ପକେଇ। ଆମେ ଆସିଲା ବେଳକୁ ଆମ ଜଣେ ଦାଦା ଶ୍ୱଶୁର କହୁଛନ୍ତି, କ'ଣ ମନ୍ଦିର ବି ଆଜିକାଲି କ'ଣ ଭ୍ୟାନିଟି ନେଇ ଯାଉଛନ୍ତି? ସେ କହୁଛି, ମୁଁ ପୁରା ପଇସା ପୁରେଇଛି, ଖର୍ଚ୍ଚ କରିବି। ମାନେ ଘରଠୁ ପାଖ ମନ୍ଦିର, ସିଏ ପୁଣି ସେଥିରେ ପଇସା ନେଇଛି, ଖର୍ଚ୍ଚ କରିବ। ହଉ ଛାଡ଼, ଆମେ ଫାଷ୍ଟ ବୁଢ଼ୀ ମା ମନ୍ଦିର ଗଲୁ। ମୁଁ ସେ ଭିଡ଼ିଓଟା କରିପାରିଲିନି, ଯେଉଁଟାକି ଆମ ଘର ପାଖରେ ପୁରା। ବୁଢ଼ୀ ମା ମନ୍ଦିରରୁ ଆସିକି ଆମେ ତାପରେ ଆସିଲୁ ସତ୍ୟନାରାୟଣ ମନ୍ଦିର। ମୁଁ ଆପଣମାନଙ୍କୁ ସର୍ଟ ଭିଡ଼ିଓରେ କହିଥିଲି, ଆମ ଗାଁରେ କେତେ ସାରା ମନ୍ଦିର, ପୁରା ଲାଇନ୍ ବାଇ ଲାଇନ୍ ହେଇଛି ମନ୍ଦିର। ଚାଲିକି ଆସିଲେ ଆପଣମାନଙ୍କୁ ମାନେ ବଢ଼ିଆ ଲାଗିବ, ଗାଡ଼ିରେ ଆସିଲେ ଟିକେ ଟିକେ ଓହ୍ଲେଇବାକୁ ପଡ଼ିବ। ଆଗ ବୁଢ଼ୀ ମା ଗଲୁ, ବୁଢ଼ୀ ମା ପାଖକୁ ଆସିକି ସତ୍ୟନାରାୟଣ ଗଲୁ, ତାପରେ ବୃନ୍ଦାବନଙ୍କ ପାଖକୁ ଆସିଲୁ। ଦେଖୁନାହାନ୍ତି ମାଧବ କେତେ ସୁନ୍ଦର ସଜେଇ ହେଇଛନ୍ତି, ତାଙ୍କୁ ଦେଖିକି ମନ ଲାଖିଯିବ। ବହୁତ ସୁନ୍ଦର ସଜେଇ ହେଇଥିଲେ। ଆମେ ଯେହେତୁ ସକାଳୁ ଯାଇଥିଲୁ ନା, ସେତେବେଳକୁ ତାଙ୍କ ସଜବା ସରିଥିଲା। ବୃନ୍ଦାବନଙ୍କ ପାଖରୁ ଆସିକି ଆସି ପହଞ୍ଚିଗଲୁ ହନୁମାନ ମନ୍ଦିରରେ। ତାର ହାତ ପାଉନି ଘଣ୍ଟି ପାଖକୁ, କିନ୍ତୁ ସିଏ ଡେଇଁ ଡେଇଁ ପୁରା ଲାଗିଛି କେମିତି ବଜେଇବି। ଆଉ ତାପରେ ହନୁମାନ ମନ୍ଦିରକୁ ଗଲା ବେଳକୁ ସେଇଠି ନନା କ'ଣ କରୁଥିଲେ, ମାଳ ଆଗ ତୁଳସୀ ମାଳ ପକେଇ ଦେଇଥିଲେ। ଆମେ ଟିକେ ଡେରି ହେଇଗଲା। ତାପରେ ଏଇ ଦେଖୁନାହାନ୍ତି ମନ୍ଦାର ମାଳ, ବହୁତ ଲୋକ ମାନେ ତିଆରି କରିକି ଏତେ ସୁନ୍ଦର ସୁନ୍ଦର ମାଳ ଦେଉଛନ୍ତି। ଆଉ ଆମେ ତ ଦେଇପାରୁନୁ, କାରଣ ଫୁଲର ବହୁତ ଅଭାବ। ଆଉ ଛାଡ଼ନ୍ତୁ, କେତେ ଦେଖୁନାହାନ୍ତି, ଯେତେବେଳେ ହନୁମାନଙ୍କୁ ଯେତେବେଳେ ମାଳ ଦିଆହେଇଗଲା, କେତେ ସୁନ୍ଦର ଦେଖାଯାଉଛନ୍ତି ସିଏ। ତାଙ୍କ ରଙ୍ଗକୁ ଏଇ ଯେଉଁ ତୁଳସୀ ମାଳ, ତାପରେ ସବୁ ମାନେ ନାଲି, ହଳଦିଆ, ଧଳା ସବୁ ପ୍ରକାରର ଯେତେବେଳେ ମାଳ ତାଙ୍କୁ ପକାଇବ, ଠାକୁରଙ୍କର ଆହୁରି ମାନେ ଯେଉଁଟାକି ଚମକ ନା ପୁରା ମାନେ ଦ୍ୱିଗୁଣିତ ହେଇଯାଉଛି। ହନୁମାନ ମନ୍ଦିର ଦର୍ଶନ କରିକି ତାପରେ ଆମେ ପହଞ୍ଚିଗଲୁ ହରଚଣ୍ଡୀ ମନ୍ଦିରରେ। ହରଚଣ୍ଡୀ ମନ୍ଦିର ଆସି ଦୀପ ବସିଲୁ। ସିଏ ତାର ବୁଲିବାରେ ବ୍ୟସ୍ତ, କାରଣ ଜନ୍ମଦିନ ମାନେ ମୋତେ ଦିନସାରା କହୁଛି, ଆଜି ମୋତେ ଜମା ବାଡ଼େଇବନି କି ମୁଁ ଆଜି ଜମା ପାଠ ପଢ଼ିବିନି, ଯେହେତୁ ମୋର ଜନ୍ମଦିନ ନା, ମୁଁ ଆଜି ଜମା ବି ପାଠ ପଢ଼ିବିନି। ହେଇ ଦେଖୁନାହାନ୍ତି, ହରଚଣ୍ଡୀଙ୍କ ପାଖରେ ଯେହେତୁ ଗେଟ୍ ପଡ଼ିଯାଇଥିଲା, କିନ୍ତୁ ସେଇଠି ଆମେ ଦର୍ଶନ କରିଦେଲୁ। ହରଚଣ୍ଡୀ ଦର୍ଶନ କରିସାରିଲା ପରେ ଲାଷ୍ଟ ଆସି ପହଞ୍ଚିଗଲୁ ଆମ ଗାଁ ହରେଶ୍ୱର ମନ୍ଦିର, ମାନେ ଶିବ ମନ୍ଦିରରେ। ଫାଷ୍ଟ ସୋନୁ ଯାଇକି ଆଗ ଯେଉଁଟାକି ଘଣ୍ଟି ବଜେଇ ଦେଉଛି ବୃଷଭ ପାଖରେ। ତାପରେ ମା ପାର୍ବତୀଙ୍କ ପାଖରେ ଦର୍ଶନ କଲୁ। ଯେତେବେଳେ ଆପଣ ଶିବ ମନ୍ଦିର ଯାଉଛନ୍ତି, ଫାଷ୍ଟ ଆପଣ ମାଆଙ୍କ ପାଖକୁ ଦର୍ଶନ କରନ୍ତୁ। ତାପରେ ଆମେ ଗଣପତି ବାବାଙ୍କୁ ଦର୍ଶନ କରି ମୁଁ ତାଙ୍କୁ କହିଲି, ତୁ ଏଇଠି ଦୀପ ବସେଇ ଦେ, ଯେହେତୁ ଜନ୍ମଦିନ। ଗଣପତିଙ୍କ ପାଖରେ ଦୀପ ବସେଇଦେଲୁ। ଦୀପ ବସେଇକି ସେଇଠି ଚଉରାରେ ମୁଣ୍ଡିଆ ମାରି ସାରିଲୁ। ତା ପାଖରେ ଚାରିପାଖ ଯୋଉ ଦେଖନ୍ତୁ ମନ୍ଦିର, ଆମେ ଗଲାବେଳକୁ ଲେଟ୍, ମାନେ ବେଶୀ ଡେରି ହେଇନଥିଲା, କିନ୍ତୁ 8ଟା 9ଟା ବେଳକୁ ଲୋକ ସବୁ ଖାଲି ହେଇଯାଇଥିଲେ। ଯେହେତୁ ବାର ବି ନଥିଲା ନା ସୋମବାର, ଏବେ କାର୍ତ୍ତିକ ମାସ ହେଇଗଲାଣି, ମାନେ ବହୁତ ଲୋକ ଗହଳି ହେବେ। ତାପରେ ଏଇଠି ବୃଷଭ ପାଖରେ କାନରେ କହିଦେଇକି ସେଠି ମୁଣ୍ଡିଆ ମାରିକି ଆମେ ପହଞ୍ଚିଗଲୁ ମନ୍ଦିର ଭିତରରେ। ନନା ବି ଥିଲେ। ଏ ଦେଖନ୍ତୁ, ମୁଁ ଆପଣଙ୍କୁ ବୃଷଭଙ୍କ ଠାରୁ ପୁରା ମନ୍ଦିର ଭିତରେ ଦେଖାଉଛି। ପୁରା ତ ପାଖକୁ ଦେଖାଯିବନି, କିନ୍ତୁ ଆପଣମାନେ ସେଇଠି ବି ଦର୍ଶନ କରିପାରିବେ। ଆମ ହରିଶ୍ୱର ବାବାଙ୍କୁ ଆପଣ ଯେତେବେଳେ ବି ଯାହା ବି ମାନେ ମାଗିବେ, ବାବା ସବୁବେଳେ ଶୁଣନ୍ତି। ଚାଲନ୍ତୁ ଦେଖିବା, ନନା କିଛି ମନ୍ତ୍ର ପଢ଼ିକି ଝିଅ ନାଁରେ, ଯେହେତୁ ଜନ୍ମଦିନ ଥିଲା, କିଛି ଶୁଣଉଛନ୍ତି। ଚାଲନ୍ତୁ ଦେଖିବା। ଅକର୍ମ କର୍ମଦାୟକ ଦାରୁଣಂ ଦର୍ଶୟାମି ପ୍ରଭୁ ନ୍ୟାୟ ନିତ୍ୟ। ଏଇଠି ମନ୍ଦିରରୁ ଆସି ଆମେ, ସୁନୁ କ'ଣ କଲା, ତା ଜେଜେଙ୍କୁ ଏଇଠି ମୁଣ୍ଡିଆ ମାରିଦେଲା। ମୁଣ୍ଡିଆ ମାରି ସାରିକି ଆମେ କାମରେ ଲାଗିଗଲୁ। ଯେହେତୁ ମାମାଙ୍କର ମୁଣ୍ଡ ବିନ୍ଧା ହେଉଥିଲା, ତାଙ୍କ ଦେହ ଖରାପ ହେଉଥିଲା, ସେ ଟିକେ ରେଷ୍ଟ ନେଉଥିଲେ। ସକାଳେ କିଛି କାମ ସାରି ଦେଇକି ସେ ଟିକେ ରେଷ୍ଟ ନେଉଥିଲେ। ତା ବାବାଙ୍କୁ କହିଲି ମୁଁ, ତମେ ପରିବା କାଟିବାକୁ ବସି ପଡ଼, ଯେହେତୁ ଆମର ଡେରି ହେଇଗଲାଣି। ମୁଁ ସେପଟୁ ତାଙ୍କୁ ପରିବା କାଟି ଦେଇଥିଲି, ଆଳୁ, ତାପରେ କଖାରୁ ଆଉ ଅମୃତଭଣ୍ଡା ତାଙ୍କୁ ଦେଇଥିଲି କାଟିବାକୁ। ମୁଁ ତମକୁ ସେ କାଟ। ତାପରେ ମୁଁ ପଳେଇ ଆସିଲି ଏପଟେ ପିଠା କରିବା ପାଇଁ। ଚକୁଳି ହେଇଥାନ୍ତା ଆକ୍ଚୁଆଲି ଆମର, ମାମା ମାନେ ବିରି ଚାଉଳ ବାଟିଥିଲେ ଚକୁଳି ହେବା ପାଇଁ, କିନ୍ତୁ ଯେହେତୁ ଟିକେ ବିରି ଭାଗ ଅଧିକ ହେଇଥିଲା, ମାମା କହିଲେ, ନାଇଁ ଆଉ ଚକୁଳି କରିବାନି, ଇଟଲି କରିଦେବା। ହେଲା ଇଟଲି କରିଦେବା। ତାପରେ ମୁଁ ଭାବିଲି ହଁ ଇଟଲି ବି ସହଜ, ଠିଆ ହେଇକି ଜଲ୍ଦି ଜଲ୍ଦି ବି ହେଇଯିବ। ତାପରେ ଦେଖୁନାହାନ୍ତି କେତେ ସାରା ଆଣ। ତାପରେ ମାନେ ବିରି ଯେହେତୁ ଅଧିକ ହେଇଥିଲା, ପୁରା ହାଣ୍ଡି ଉତୁରିକି ପୁରା ହେଇଯାଇଛି। ଦେଖୁନାହାନ୍ତି, ମାନେ ଯେତେବେଳେ ବିରି ଭାଗ ଟିକେ ଅଧିକ ହେଇଛି, ସେ ବହୁତ ମାନେ ଏମିତି ଫେଣ ହେଇଯାଏ ନା। ରାତିରେ ମାମା ତାକୁ ବାଟିକି ଲୁଣ ଫୁଣ ପକେଇ ଗୋଳା କରିକି ରଖିଦେଇଥିଲେ। ଯେତେବେଳେ ବି ଆମର ପିଠାପଣା ହୁଏ, ମାମା ତାଙ୍କର ବିରି ଚାଉଳ ବତୁରେଇବେ, ବାଟି ବୁଟିକି ଲୁଣ ଫୁଣ ପକେଇ ଥୋଇବେ। ମୋର କାମ ହେଉଛି ମୁଁ ଖାଲି କରେ। ମାନେ ଜନ୍ମଦିନ ବୋଲି ନୁହଁ, ବର୍ଷକ 12 ମାସ ଆମର ଯେତେବେଳେ ବି ପିଠା ହୁଏ, ଏଇ ଯେଉଁ ମାନେ ଚକୁଳି ହଉ କି ଚିତଉ ହଉ କିମ୍ବା ଯେଉଁଟାକି ଇଟଲି ହଉ, ଯାହା ବି ହଉ, ସିଏ ତାଙ୍କର ଧୁଆ ଧୁଇ କରି ବାଟି ବୁଟିକି ପୁରା ପକେଇ ଥୋଇଦେବେ ଫେଣାଫେଣି କରିକି। ତ ମୁଁ କ'ଣ କଲି, ତାକୁ ଭଲକି ଆଉ ଟିକେ ଯେହେତୁ ଫେଣ ହେଇଥିଲା, ମୁଁ ତାକୁ ଭଲକି ଲାଗି ପଡ଼ି ତାକୁ ଗୋଳେଇ ଦେଲି। ଏପଟେ ଇଟଲି ହାଣ୍ଡି ଧୁଆ ହେଇକି ଥୁଆ ହେଇଥିଲା, ତାକୁ ଟିକେ ଭଲକି ପୋଛାପୋଛି କରିଦେଲି। ଯେହେତୁ କ'ଣ ମାନେ ତେଲ ମାଇଲେ ପାଣି ଥିବ ନା, ତାକୁ ଟିକେ ପୋଛିଦେଲେ କ'ଣ ତେଲ ମାଇଲେ ଆଉ କିଛି ଜଣାପଡ଼ିବନି। ମୁଁ ସବୁ ଖୋପମାନଙ୍କରେ ତେଲ ଲଗେଇଦେଲି। ତେଲ ଟିକେ ଫାଷ୍ଟ ଭାରି ପିଠାଟା ଟିକେ ଅଧିକ କି ତେଲ ମାରିଲେ ପିଠାଟା ଭଲ କି ଛାଡ଼ିଯିବ। ନହେଲେ କ'ଣ ହେବ ନା, ମାନେ ଯେମିତି ଏମିତି ଚାମଚରେ କାଢ଼ିଲା ବେଳକୁ ଖାଲି ରାମ୍ପ ରାମ୍ପ ଭଳିଆ ଛାଡ଼ିବ, ଆଉ ଭଲ ବି ପିଠା ତଳପଟଟା ମାନେ ସାଇଜ୍ ହେବନି, ଆଉ ଭଲ ବି ଦେଖାଯିବନି। ତାପରେ ମୁଁ ତେଲ ମାରିଦେଲି। ତେଲ ମାରିକି ଏଇଠି ସବୁ ଖୋପ ମାନଙ୍କରେ ଆଣ ଦେଇଦେଉଛି। ଇଟଲି ପିଠାର ଗୋଟେ ମାନେ ଭଲ କଥା ମୁଁ ଆପଣମାନଙ୍କୁ କହୁଛି, ଏକାଥରକେ ମାନେ ତିନିଟା ଭାରି ହେଲା 21ଟା ପିଠା ବାହାରିଯିବ। ମାନେ ସାଙ୍ଗେ ସାଙ୍ଗେ ହେଇଯିବ। ଆପଣ ଚକୁଳି ପାଇଁ ଠିଆ ହେବେ, ଇଟଲି ପିଠା ବସେଇଦେଲେ ଆପଣଙ୍କର ଆଉ ଏକ୍ସଟ୍ରା କାମ ଯାହା ବି କରିବାର ଅଛି, ଆପଣମାନେ କରିପାରିବେ ଆରାମସେ। ତ ମୁଁ ଦେଖୁନାହାନ୍ତି ସବୁ। ଆଉ ଆଉ ଗୋଟେ ଭଲ କଥା, ଏଇଟା ଗୋଟେ ଫୁଲ ଭଳିଆ ଦେଖାଯାଏ। ଯେତେବେଳେ ଆପଣ ଇଟଲି ହାଣ୍ଡିରେ ସବୁ ଯାକ ଦେଇଦେବେ ଆଣ, ସେଇଟା ଗୋଟେ ଫୁଲ ଭଳିଆ ଲାଗେ। ତ ମୁଁ ଏଇଠି ପାଣି ହାଣ୍ଡି ବସେଇଦେଲି, ଲୁଗାଟାକୁ ଟିକେ ଭଲକି ଖୋସିଦେଲି। କାରଣ ଯେତେବେଳେ ଆପଣ ସିନ୍ଥେଟିକ୍ ଲୁଗା ପିନ୍ଧିକି କିଛି ରୋଷେଇ ଘରେ କରୁଛନ୍ତି ନା, ଲୁଗାକୁ ଭଲକି ଜକାଜକି କରିକି ରୋଷେଇ କରିବେ, ନହେଲେ କେତେବେଳେ ଗ୍ୟାସ୍ରେ ଲାଗିଯିବ। ଦେଖୁନାହାନ୍ତି, ପୁରା ଫୁଲ ଭଳିଆ ଦେଖାହେଉନି? ଏମିତି ପୁରା ଗୋଲ ଗୋଲ ହେଇକି ଥୁଆ ହେଇଛି। ମୁଁ ତାକୁ ଏମିତି କ'ଣ କଲି, ତାପରେ ବନ୍ଦ କରିଦେଲି। ଘୋଡ଼ାଘୋଡ଼ି କରିଦେଇକି ମୁଁ ଚାଲ ଆଉ କ'ଣ କାମ ଅଛି। ହେଇ ଦେଖନ୍ତୁ, ଏଇଟା ମାମା ବନେଇଥିଲେ ଘରେ କେକ୍। ବହୁତ ମାନେ ପୁରା ନରମ ହେଇଥିଲା ଆଉ ଟେଷ୍ଟି ବି ବହୁତ ଆସେ। ମାନେ ବହୁତ ଭଲ ଟେଷ୍ଟ ବନାନ୍ତି। ମୋତେ କିନ୍ତୁ କେକ୍ ବନେଇ ଆସେନି, ମାମା ବନାନ୍ତି ଆଉ ଆ ବାବା ବି, ଆ ବାବାଙ୍କୁ ବି ଆସେ। ତ ମାମା ବନେଇଥିଲେ କେକ୍, ମୁଁ ଆଣି କେକ୍ ରଖିଦେଲି। ତାପରେ ତା ବାବା କ'ଣ କଲେ, ଏପଟେ ପରିବାପତ୍ର କାଟି କାଟିକି ଆସିକି, ମାନେ କଟାକଟି କରିକି ଆସିକି ଏଠି ବୁଟ ବତୁରା ହେଇଥିଲା। ମଟର ତରକାରୀ ଆକ୍ଚୁଆଲି ହେଇଥାନ୍ତା। ଆମର ସବୁବେଳେ ଜନ୍ମଦିନ ସକାଳୁ ଚକୁଳି ଆଉ ମଟର ହୁଏ। କିନ୍ତୁ ସେଦିନ ଯେହେତୁ ମୋ ଝିଅର ପ୍ଲାନ୍ ଥିଲା ଇଭିନିଂ ପାଇଁ ଅଲଗା, ସେଥିପାଇଁ ଆମେ କ'ଣ କଲୁ, ଆଉ ମାନେ ରାତିରେ ଆଉ କ'ଣ ମଟର ହେବ ତ, ସେଥିପାଇଁ ସକାଳେ ଆମେ ବୁଟ ଡାଲି ବସେଇଦେଲୁ। ବୁଟ ଡାଲି, ଅମୃତଭଣ୍ଡା, ଆଳୁ, କଖାରୁ। ତ ବାବା ତାକୁ କଟାକଟି କରି ଧୁଆଧୁଇ କରିଦେଲେ। ସେଇ ଭିତରେ ଆମେ ଦୁଇ ଜଣ ମରା ମଜାମସ୍ତି କରୁଛୁ। ସେପଟେ କାମ କରୁଥିଲେ, ମୁଁ ଏପଟେ ଘର ଓଳି ଦେଇଥିଲି, ତ ଖଡ଼ି କାମଟା ଦେଲି, ସେଥିପାଇଁ ତା ଟିକେ ମଜାମସ୍ତି କରିଦେଲୁ। ତ ବାବା ଏଇଠି ବସିକି ଲୁଣ ହଳଦୀ ପକେଇଦେଲେ। ମୋତେ କ୍ୟାମେରା ଟିକେ ଅନଉଛନ୍ତି। ମୁଁ ତମେ କ୍ୟାମେରାକୁ ଅନାଉନି ମ, ସିଏ ଅଟୋମେଟିକ୍ ହେଇଯିବ। ହେଲା, ତ ମୁଁ ଏପଟେ ପିଠା ବସିଲି, ତା ବାବା ତରକାରୀ କଲେ। କାରଣ ମାମାଙ୍କ ଦେହ ଭଲ ଥିଲେ ସିଏ ମିଶାଇଥାନ୍ତେ। ତାପରେ ବସେଇ ଦେଇକି ମୁଁ ଆସିଗଲି ପିଆଜ କାଟିବାକୁ। ପିଆଜ ଏତେ ଆଖି ପୋଡ଼ା ହେଉଥିଲା, ମାନେ ଆପଣମାନେ ନ କହିଲେ ବିଶ୍ୱାସ କରନ୍ତୁ। ଆଗେ ଏତେ ପିଆଜ ପୋଡ଼ା ହେଉନଥିଲା, ଏବେ କାରଣ ପିଆଜ ଖାଲି ଲଗଉ ଲୋକ ମାନେ ଆଖି ପୋଡ଼ା ହେଲା। ମୁଁ ମସଲା ମସଲି କାଟିଦେଲି। ତା ବାବା ସେପଟେ କ'ଣ କଲେ, ଚଟଣି ପାଇଁ ବୁଟ ଡାଲି ଆଉ ବାଦାମ ସବୁ ଭଜାଭଜି କରି ବତୁରେଇ ଦେଇଥିଲେ। ମୋତେ ଆସେନି। ତା ବାବା କ'ଣ କଲେ, ଧୁଆ ଧୁଇ କରି ମାନେ ଯେଉଁ ଭଜାଭଜି କରିକି ବତୁରେଇ ଦେଇଥିଲେ। କହିଲେ ମୁଁ ଆଜି କରିଦେବି। ମୁଁ ଏପଟେ ମସଲା ବାଟିବାରେ ବ୍ୟସ୍ତ, ତା ବାବା ଏପଟେ ଚଟଣି ପାଇଁ ବାଟିବାରେ ବ୍ୟସ୍ତ। ମୋତେ କହିଲେ ମୁଁ ଆଜି ତୁମ ଚଟଣି କରି ଖୁଆଇବି, କେମିତି ଲାଗୁଛି କହିବ। ମୁଁ ହଉ, ଭଲ କଥା। ଆଉ ତାପରେ ମୁଁ ପଳେଇ ଆସିଲି କେକ୍ କାଟିବାକୁ। ଦେଖୁନାହାନ୍ତି, ଟିକେ ଷ୍ଟାଇଲ୍ ମାରିଦେଲି। ଆଉ ଭିଡ଼ିଓଟା ହେଉଛି ମାନେ ଆଉ ଟିକେ ଷ୍ଟାଇଲ୍ ମାରିଲେ ଗୋଟେ ଗୋଟେ ଅଲଗା ମଜା ଲାଗେ ନା। ଆଉ ହଉ ଛାଡ଼, କେକ୍କୁ ମୁଁ କ'ଣ କଲି, ସବୁ କାଟିଦେଲି। ଦେଖୁନାହାନ୍ତି କେତେ ନରମ ହେଇଛି। ମୁଁ ଆପଣମାନଙ୍କୁ ବି କାଟି ସାରିଲା ପରେ ଦେଖେଇବି। ମୁଁ ପୁରା ଏମିତି ତାକୁ ପିସ୍ ପିସ୍ କରି ସବୁଆଡ଼େ କାଟିଦେଲି। ଦେଖୁନାହାନ୍ତି କେତେ ନରମ, ଆଉ ଖାଇଲା ବେଳକୁ ବି ବହୁତ ଟେଷ୍ଟି ହେଇଥିଲା। ହେଲା, ଆଉ ଆମର ଆଗରୁ ଓଭନ୍ ଥିଲା, ଏଇଟା ଖରାପ ହେଇଛି। ଏବେ ମାମା ପ୍ରେସର କୁକର୍ ଏମିତି କଦଳୀ ପତ୍ର ପକେଇ କରିଦେଉଛନ୍ତି। ତାପରେ ମୁଁ କ'ଣ କଲି, କେକ୍ କଟାକଟି କରିସାରିଲା ପରେ ସବୁ ମସଲା କାଟିଥିଲି, ପିଆଜ, ରସୁଣ, ଅଦା, ତାକୁ ସବୁ ବଟାବଟି କରିଦେଲି। ତାପରେ ଦେଖୁନାହାନ୍ତି, ଏଇଠି ମାଳ ପଇଲାଣି। ଏଇଟା କେଉଁ ମାଳ ମ? ବଣ ମାଳ ନୁହଁ, ଏଇଟା ହେଉଛି କ'ଣ କହିଲେ ଚିକେନ୍ ମସଲା ଆଉ ଗରମ ମସଲାର ମାଳ। ଆମର ଏମିତି ଆମେ ଆଣୁ, କାରଣ ଯେତେବେଳେ ବଡ଼ ପ୍ୟାକେଟ୍ ଆସେ ନା, ଚିକେନ୍ ମସଲା ଆଗେ ଆସୁଥିଲା, ମୁଁ କହେ ବାସ୍ନା ପଳେଇବ ଖୋଲିଦେଲେ। ଆଉ ଏଥିପାଇଁ ମାମାଙ୍କୁ କହିବି, ତମେ ଏମିତି ପାଉଚ୍ ବାଲା ନେଇ ଆସିବ, ଟିକେ ଏତିକି ଟିକେ ନାକୁ ଥବ ମ, ଖୋଲିଲା ବେଳକୁ ଏତିକି ଟିକେ ଟିକେ ଥବ। କିନ୍ତୁ କ'ଣ କହିଲେ, ତମର ଯେତିକି ଦରକାର ହେବ ସେତିକିରେ ପକାଇଦେବ। ସେପଟେ ଗରମ ହେଉଥିଲା ନା, ମୁଁ ଟିକେ ପୋଛାପୋଛି କରିଦେଇଥିଲି ମୁହଁକୁ। ତାପରେ ଯାହା ମସଲା କାଟିଥିଲି ବାଟିଦେଲି। ତା ବାବା ଏପଟେ ବାଇରୁ ଧନିଆ ପତ୍ର, ଭୃଷଙ୍ଗ ପତ୍ର ନେଇଯାଇଥିଲେ। ମୁଁ ଟିକେ ଷ୍ଟାଇଲ୍ ମାରିଦେଲି। ଆଉ ତା ବାବାକୁ ଭଲ ଲାଗି ଧନିଆ ପତ୍ର ଆଉ ଭୃଷଙ୍ଗ ପତ୍ର ଧୋଉଥାନ୍ତି, କାରଣ ବର୍ଷା ଦିନ ନା, ସେଥିପାଇଁ ବହୁତ ସାରା ବାଲି କାଦୁଅ ହେଇଯାଇଥାଏ। ଆଉ ତାକୁ ବତୁରେଇ ଦେଇଥିଲେ, ତାପରେ ତାକୁ ଭଲକି ଧୁଆଧୁଇ କରିଦେଲେ। ତାପରେ ମୁଁ ଏପଟେ ଦେଖିଲା ପିଠା ରେଡ଼ି। ମୁଁ ଟିକେ ହାତ ମାରିଦେଲି ହେଇଛି କି ନାହିଁ, କାରଣ ମୁଁ ଜାଣିଛି ହାତ ମାରିଲା ପରେ ଯଦି ହାତରେ ନ ଲାଗିଲା, ଜାଣିବ ଯେ ପିଠା ହେଇଗଲା। ତାପରେ ତା ବାବା ଏଇଠି ଯେଉଁ ପତ୍ରକୁ ଭଲସେ ଧୁଆଧୁଇ କରୁଛନ୍ତି, ମୁଁ ଏଇଠି ବସିପଡ଼ିଲି ପିଠା କାଢ଼ିବାକୁ। ଆଉ ପିଠାକୁ ନା ତ ଆପଣ କାଢ଼ିବେ, ଟିକେ ତାଟିଆରେ ପାଣି ରଖିଥିବେ। ଯେଉଁ ଚାମଚରେ କାଢ଼ିବେ, ସେ ମାନେ ସେ ଚାମଚଟାକୁ ଟିକେ ଓଦା କରିଦେବେ। ଓଦା କରିଦେଲେ କ'ଣ କହିଲେ, ପିଠାଟା ସହଜରେ ବାହାରିଯିବ। ଏ ଦେଖୁନାହାନ୍ତି, ମୁଁ ଟିକେ ପାଣି ବୁଡ଼େଇଦେବି। ବେଶୀ ପାଣି ବୁଡ଼େଇବେନି ମ, ଜଷ୍ଟ ଟିକେ ଚାମଚ ବୁଡ଼େଇଦେବେ, ଉଠେଇଦେବେ। ଏମିତି କଲେ କ'ଣ ହେବ କହିଲେ, ପିଠା ଆଉ ଲାଗିବନି ଆଉ ପୁରା ଚିକଣ ହେଇକି ବାହାରିଯିବ। ଦେଖୁନାହାନ୍ତି, ମୁଁ ଯେଉଁଟାକି ଛାଞ୍ଚରେ ଦେଇଥିଲି, ଟିକେ ତେଲ ଅଧିକ ଦେଇଥିଲି ବୋଲି କ'ଣ ଲାଗିଲା କି, ମୁଁ ପିଠା କାଢ଼ିଦେଲି। ତା ବାବା ଏପଟେ ମାନେ ଯେଉଁ ତା ବାବା ଏପଟେ କ'ଣ କଲେ, ଯେଉଁ ତରକାରୀ ପାଇଁ ଯାଇକି ପିଆଜ ମସଲା ଯେଉଁ ମୁଁ ବାଟିଥିଲି, ତାକୁ ସବୁ କଷାକଷି କରି ଲୁଣ, ହଳଦୀ ଆଉ ଏପଟେ ଚିକେନ୍ ମସଲା, ଗରମ ମସଲା, କରି ପାଉଡ଼ର ବି ପକାଇଥିଲେ, କାଶ୍ମୀର ଚିଲି ଟିକେ, ଲଙ୍କାଗୁଣ୍ଡ ସବୁ ଏମିତି ପକାଇ ମସଲା କଷିବାରେ ବ୍ୟସ୍ତ। ଏପଟେ ମୁଁ ସବୁ ଯାକ ପିଠା କରିଦେଲି। ତା ବାବା ଏପଟେ ତରକାରୀ କରିବା ପାଇଁ ପୁରା ମସଲା ରେଡ଼ି। ଦେଖୁନାହାନ୍ତି କେମିତି ମସଲା କଷୁଛନ୍ତି, କାରଣ ତାଙ୍କ ହାତ ରୋଷେଇ ବହୁତ ବଢ଼ିଆ। ଆଉ ଗୋଟେ କଥା, ସବୁଠୁ ବଢ଼ିଆ କଥା ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ ସବୁବେଳେ ରୋଷେଇ କରୁଥିବେ, ଯଦି ସ୍ୱାମୀମାନେ ଦିନେ ରୋଷେଇ କରି ଆପଣଙ୍କୁ ଖାଇବାକୁ ଦେବେ ନା, ତାର ସ୍ୱାଦ ଆହୁରି ବଢ଼ିଯାଏ। ନିଜ ହାତ ରୋଷେଇ କେତେ ଖାଇବ ଯେ ହେଲା। ସେମିତି ସିଏ ତାଙ୍କର ମସଲା କଷା କଷି କରିକି ଏମିତି ତରକାରୀ, ଯେଉଁଟାକି ଯେହେତୁ ପ୍ରେସର ଫୁଲ୍ ହେଇଥିଲା ନା, ଆଉ ତ ଢାଳି ପାରିବେନି। ମୁଁ କହିଲି, ତୁମେ ଅଳ୍ପ ଢାଳି ଦିଅ ସେପଟକୁ। କରେଇରେ ଯେଉଁ ମସଲା କଷା ହେଇଥିଲା, ଅଳ୍ପ ଢାଳିକି କରେଇ ଚିମୁଟାରେ ଆଣିକି ଯେଉଁଟାକି ପ୍ରେସର ଢାଳିଦେବ। ସେମିତି ଦେଲେ କ'ଣ, କରେଇରେ ଯେଉଁ ମସଲା ହେଇଥିଲା ତା ସାଙ୍ଗରେ ପ୍ରେସର ବି ହେଇଯିବ, କାରଣ ପ୍ରେସର ଜାଗା ହେଇଯିବ। ତାପରେ ତା ବାବା ଯେଉଁ ଧନିଆ ପତ୍ର ସବୁ ଆଣିଥିଲେ, ମୁଁ ତ କାଟିକୁଟି ଦେଲି, କାଟିକୁଟି ତରକାରୀ ପକେଇଦେଲି। ଦେଖୁନାହାନ୍ତି, ତରକାରୀ କଲର୍ କେତେ ସୁନ୍ଦର ହେଇଛି। ପାଟିକି ବି ସେମିତି ଟେଷ୍ଟ ହେଇଥିଲା ବହୁତ ସାରା, ମାନେ ବହୁତ ବଢ଼ିଆ ଲାଗୁଥିଲା। ଆଉ ଏପଟେ ମୋ ତରକାରୀ ରେଡ଼ି ହେଇଗଲା। ମୁଁ କରିନି, ମୁଁ ତା ବାବା। ତରକାରୀ ରେଡ଼ି ହେଲା ପରେ ତା ବାବା କ'ଣ କଲେ, ଚଟଣି ବଘାରିବା ପାଇଁ ଯେଉଁକି ତେଲ ପକେଇ ଲଙ୍କା, ଜିରା, ସୋରିଷ, ଯେହେତୁ ଫୁଟଣ କରିବାକୁ ମାମାଙ୍କୁ କହିଥିଲି, ତାଙ୍କ ଦେହ ଭଲ ନଥିଲା ତ ସେଥିପାଇଁ ସେ କରିନଥିଲେ। ମୁଁ କହିଲି, ଜିରା ସୋରିଷ ପକେଇଦିଅ, ନହେଲେ ଫୁଟଣ ପକେଇଦେଲେ ଟିକେ ଭଲ ଲାଗିଥାନ୍ତା। ଏଇଠି ଜିରା, ସୋରିଷ, ଭୃଷଙ୍ଗ ପତ୍ର ସବୁ ପକେଇଦେଲେ। ମୁଁ ତାଙ୍କୁ ପଚାରୁଛି, ଆଉ ଏଥିରେ କ'ଣ ଚଟଣି ପଡ଼ିବ? ନା ନା, ଏଇ ଯେଉଁ ବଘରାଟା ମୁଁ ବଘାରିନି, ତାକୁ ଚଟଣିରେ ପକେଇଦେବି, ଯେହେତୁ ଭଜା ହେଇକି ବଟା ହେଇଛି। ତା ବାବା କ'ଣ କଲେ, ବଘରା ବଘରି କରି ପକେଇଦେଲେ। ମୋତେ କହୁଛନ୍ତି, ଦେଖିବ, ମୁଁ ଆଜି ଚଟଣି କରିଛି, ଖାଇ କହିବ କେମିତି ହେଇଛି। ମୁଁ କହିଲି, ହଉ ଆଉ ତାହେଲେ ବଢ଼ିଆ କଥା, ଆଉ ଖାଇବା। ଆଉ ଚଟଣି ଆମର ଏପଟେ ରେଡ଼ି। ଦେଖୁନାହାନ୍ତି କେତେ ସୁନ୍ଦର ଦେଖାଯାଉଛି। ମୁଁ ତାକୁ ଟିକେ ଘାଣ୍ଟିକି ଦେଖେଇଦେବି। ତା ବାବା ମାନେ ମୋତେ କହିଲେ, କହିଲେ ମୁଁ କରିବି, ତମେ ଟିକେ ତାକୁ ଘାଣ୍ଟି। ମୁଁ କହିଲି, ଆଉ ଦେଖୁନାହାନ୍ତି, ବଢ଼ିଆ ବି ଲାଗିଲା ଚଟଣି, ମୁଁ ବି ଖାଇଲି। କାରଣ ଦୋକାନ ମାନଙ୍କରେ ଆପଣ ଯେତେବେଳେ ଇଟଲି ସାଙ୍ଗରେ ଯେଉଁ ଯେଉଁ ସରି, ଦୋସା ସାଙ୍ଗରେ ଚଟଣି ଦିଅନ୍ତି, ଜମା ବି ଭଲ ଲାଗେନି। ତାପରେ ଆମର ଫାଇନାଲି ରୋଷେଇ ସରିଗଲା। ରୋଷେଇ ସରିଗଲା। ଦେଖୁନାହାନ୍ତି, ମୁଁ ପ୍ଲେଟ୍ ଥୋଇକି ଏଠି ଇଟଲି କେତେ ସୁନ୍ଦର ସୁନ୍ଦର କି ସାଇଜ୍ରେ ଗୋଲ ଗୋଲ କି ଥୋଇ ଦେଉଛି। ଦେଖୁନାହାନ୍ତି, ପୁରା ସମାନ ସମାନ ସବୁ ହେଇଛି, ଛୋଟ ନାହିଁ, ବଡ଼ ନାହିଁ, ପୁରା ଗୋଟେ ସାଇଜ୍ର ସବୁ ଯାକ ପିଠା ହେଇଛି। ଏ ଦେଖୁନାହାନ୍ତି, ଥାଳିରେ ମୁଁ ପୁରା ସୁନ୍ଦର ଭାବରେ ସଜେଇକି ତାକୁ ଥୋଇ ଦେଇଛି। ତାପରେ ତାଟିଆ ଥୋଇଦେଲି, ଯେଉଁଟାକି ତରକାରୀ ଆଉ ମାନେ ଚଟଣି ଦେବା ପାଇଁ। ତାପରେ ଯେଉଁ କେକ୍ କାଟିଥିଲି, ସେ କେକ୍କୁ ଦୁଇ ଖଣ୍ଡ ସାଇଜ୍ କରି ରଖିଦେଲି। ତା ବାବା କୁହନ୍ତି, କ'ଣ ଏଇଟା ବାଡ଼ ରଖିଛ? ମୁଁ କହିଲି, ଆଉ ପିଠା କାଳେ ଘୁଞ୍ଚି ଆସିବ ତ, ସେଥିପାଇଁ ବାଡ଼ ଦେଇଦେଇଛି। ତାପରେ ଏଇଠି ତରକାରୀ ବାଢ଼ିଦେଲି, ତାପରେ ଏଇଠି ଚଟଣି ବାଢ଼ିଦେଲି। ହେଇଗଲା ମୋର ସକାଳର ମୋ ସୋନୁର ଜନ୍ମଦିନ ପାଇଁ ପିଠା, ତାପରେ କେକ୍, ଚଟଣି ଆଉ ବୁଟଡାଲି ଆଳୁ ଭଣ୍ଡା ତରକାରୀ ରେଡ଼ି। ଚାଲନ୍ତୁ ଦେଖିବା, ସୋନୁ ଆମର ଖାଇବ। ତାପରେ କ'ଣ କଲି, ଆସିଲା ହାରି ତା ମାଆକୁ ଟିକେ ଖୁଆଇଦେଲା। ମାମା ଚା ପିଉଥିଲେ। ମାମାଙ୍କ ଯେହେତୁ ମୁଣ୍ଡ କ'ଣ ହେଉଥିଲା, ମାମା କହିଲେ, ଆ ମୁଁ ତୋତେ ଟିକେ ଖୁଆଇଦେବି। ସୋନୁକୁ ବି ମାମା ଟିକେ ଖୁଆଇଦେଲେ। ଖାଇସାରିଲା ପରେ ସୋନୁ କ'ଣ କଲା, ମନ ପୁରା ଖୁସି ତାର। କହିଲା, ମୁଁ ଆଜି ଦିନ ସାରା ବୁଲିବି ଆଉ ଜମା ବି ପାଠ ପଢ଼ିବିନି। ତାକୁ ବି ଖାଇବା ଭଲ ଲାଗିଲା। ତାପରେ ସୁନୁ ଆଉ ତା ବାବା ବସି ପଡ଼ିଲେ ତଳେ ଖାଇବା ପାଇଁ। ଖାଇକି ମୁଁ କହିଲି, କହ କେମିତି ହେଇଛି? ନା, ହଁ, ବହୁତ ବଢ଼ିଆ ହେଇଛି। ହଁ, ଆଉ ଗୋଟେ କଥା, ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ କ'ଣ କେମିତି ହେଇଛି ଆପଣ କମେଣ୍ଟରେ କହିବେ। ଆଉ ହଁ, ଭଲରେ ରୁହନ୍ତୁ ସମସ୍ତେ। ହ୍ୟାଲୋ ହାଇ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଯଦି କିଛି କହିଲା ବେଳେ କିଛି ଯଦି ଭୁଲଭାଲ ହେଉଥିବ, ପ୍ଲିଜ୍ ଟିକେ ଆଡ଼ଜଷ୍ଟ କରିଦେବେ। ଠିକ୍ ଅଛି, ରଖୁଛି। ଜୟ ଜଗନ୍ନାଥ।